1920 ଫୋର୍ଡ ମଡେଲର ଅବିକଳ ଏକ ଗାଡ଼ି ଏବେ ଗଡ଼ୁଛି ମୟୂରଭଞ୍ଜ କରଞ୍ଜିଆରେ। ଏହାର 2020 ସଂସ୍କରଣକୁ ସଡ଼କ ଉପରେ ଦେଖି ଦର୍ଶକଙ୍କ ବଢ଼ିଛି ଉତ୍କଣ୍ଠା। ଆଦୌ ଇଞ୍ଜିନିୟରିଂ ପଢ଼ିନଥିବା ଜଣେ ମାମୁଲି ବ୍ୟବସାୟୀ ସୁଶୀଲ ଅଗ୍ରୱାଲ ଫୋର୍ଡର ନକଲରେ ତିଆରି କରିଛନ୍ତି ଏଭଳି ଏକ ଚାରିଚକିଆ ଗାଡ଼ି। ସୁଶୀଲ ଗାଡ଼ିରେ ନିଜର ଜଣେ ବନ୍ଧୁଙ୍କୁ ବସାଇ ସହରରେ ବୁଲୁଥିବା ବେଳେ ନଜରକୁ ଆସିଛି ନୂଆ ମଡେଲର ଏହି ଗାଡ଼ି। ଗାଡ଼ିଟି ବିନା ତେଲରେ ଓ ବିନା ଖର୍ଚ୍ଚରେ ଦୌଡ଼ୁଥିବାରୁ ସବୁ ବର୍ଗର ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଛି। ପିଲାଟି ଦିନରୁ ଅଟୋମୋବାଇଲ୍ ପ୍ରତି ରଖିଥିବା ରୁଚି ସୁଶୀଲଙ୍କୁ ଜଣେ ଦକ୍ଷ ଇଞ୍ଜିନିୟର ଭାବେ ପରିଣତ କରିଦେଇଛି। ଲକ୍ଡାଉନ୍ ସମୟରେ ସେ ଘରେ ବସିଥିବା ବେଳେ ତାଙ୍କର ଦୁଇଜଣ କର୍ମଚାରୀଙ୍କୁ ଧରି ସେ ତିଆରି କରିଦେଇଛନ୍ତି ସୌରଶକ୍ତିରେ ଚାଲୁଥିବା ଏହି ଚାରିଚକିଆ ଯାନ। ସୁଶୀଲ କହନ୍ତି ଯେ ପ୍ରଥମେ ଲକ୍ଡାଉନ୍ ସମୟରେ ଛୋଟ ଏକ ସୌରଚାଳିତ ଗାଡ଼ି ତିଆରି କରି ସଫଳ ହେବା ପରେ ଦ୍ୱିତୀୟ ଲକ୍ଡାଉନ୍ ସମୟରେ ଏହି ଗାଡ଼ି ତିଆରି କରିଛନ୍ତି। ପିଲାଟି ଦିନରୁ ସେ ଚାହିଁଥିଲେ ଏଭଳି କିଛି ଗାଡ଼ି ହେଉ ଯାହା ବିନା ଖର୍ଚ୍ଚରେ ଚାଲିପାରୁଥିବ। ଏହି ଗାଡ଼ି ତାଙ୍କ ସ୍ୱପ୍ନ ପୂରା କରିପାରିଛି। 250,000 ଟଙ୍କାରେ ଏହା ବିକ୍ରି କରାଯାଇପାରିବ ଓ ସରକାର ନିର୍ମାଣ ପାଇଁ ଅନୁମତି ଦେଲେ ଏହା ବଜାରକୁ ଆସିପାରିବ ବୋଲି କହିଛନ୍ତି ସୁଶୀଲ। ମୋର ଛୁଆବେଳୁ ଏକ ଇଚ୍ଛା ଥିଲା ଯେ ବିନା ଖର୍ଚ୍ଚରେ ଗୋଟେ ଗାଡ଼ି ଚାଲିବା ଦରକାର, ଯେଉଁଥିରେ କି 4-5 ଲୋକ ବସିକି ଚାଲିପାରିବେ ଆଉ ସେ ଗାଡ଼ିଟା ଚାଲିବା ପାଇଁ ଗୋଟେ ଟଙ୍କା ବି ଖର୍ଚ୍ଚ ହେବ ନାହିଁ। ସେଇ ଚେଷ୍ଟାରେ ମୁଁ ଗତ ଲକ୍ଡାଉନରେ ଗୋଟେ ଛୋଟ ଗାଡ଼ି ତିଆରି କରିଥିଲି ଯେଉଁଟାକି ସୂର୍ଯ୍ୟକିରଣରେ ଚାଲୁଥିଲା, କିନ୍ତୁ ସେଇଟା ଯେହେତୁ ବହୁତ ଛୋଟ ପ୍ରୋଟୋଟାଇପ୍ ହୋଇଗଲା, ତ ଏଇ ଲକ୍ଡାଉନରେ ଅର୍ଡ଼ର ଦେଇକରି ସବୁ ଜିନିଷ ମଗେଇକରି ଆସେମ୍ବଲ କରିକିରି ଏବେ ଏଇ ଗାଡ଼ିଟା ତିଆରି କରିଛି। ଏଇ ଗାଡ଼ିଟାର ନାଁ ହେଉଛି ବରେନ୍ୟା। ଗାଡ଼ିଟି ତିଆରି ପାଇଁ ସୁଶୀଲ ଓ ତାଙ୍କର ଦୁଇଜଣ ସହଯୋଗୀଙ୍କୁ ଲାଗିଛି 6 ମାସର ସମୟ। ଏଥିପାଇଁ ଆବଶ୍ୟକୀୟ ଉପକରଣ ସେ ହରିୟାଣାରୁ ମଗାଇଛନ୍ତି। ଆମେରିକୀୟ ଫୋର୍ ମଡେଲ ଢାଞ୍ଚାରେ ତିଆରି ଏହି ଗାଡ଼ିରେ ଲାଗିଛି 48 ଭୋଲ୍ଟର 2 ବ୍ୟାଟେରୀ। ବ୍ୟାଟେରୀକୁ ଚାର୍ଜ କରାଯିବା ପାଇଁ ସୁଶୀଲ ନିଜ ଛାତ ଉପରେ ବସେଇଛନ୍ତି 48 ଭୋଲ୍ଟର 2 ସୋଲାର ପ୍ୟାନେଲ। ସୋଲାର ପ୍ୟାନେଲରୁ କଣ୍ଟ୍ରୋଲର ଓ ସେଠାରୁ ବ୍ୟାଟେରୀ ସହିତ ସଂଯୋଜିତ କରାଯାଇଛି ତାର। ସୂର୍ଯ୍ୟ କିରଣରେ ବ୍ୟାଟେରୀ ଥରେ ଫୁଲ୍ ଚାର୍ଜ ହୋଇଗଲେ ଅନ୍ୟାନ୍ୟ 250 କିଲୋମିଟର ଅତିକ୍ରମ କରିପାରୁଛି। ଗାଡ଼ିର ଯନ୍ତ୍ରାଂଶ ସୂଚନା ଦେବାକୁ ଯାଇ ଏହାର ଅନ୍ୟତମ ମେକାନିକ୍ କହିଛନ୍ତି ଗାଡ଼ିଟି ଏବେ ବହୁତ ବଢ଼ିଆ ଚାଲୁଛି। ବହୁତ ଖୁସି ଯେ ବାବୁଙ୍କ ସାଙ୍ଗରେ ମିଶିକିରି ବାବୁ ଯାହା ଯାହା ଆମକୁ ବତେଇଲେ, ଯେଉଁ ହିସାବରେ ସେ କହିଲେ ଆମେ ସେଇ ହିସାବରେ ଗାଡ଼ିଟାକୁ ବନେଇଛୁ। ତ ବହୁତ ଖୁସି କଥା, ଖୁସି ଲାଗୁଛି କି ଆଉ ଗୋଟେ ନୂଆ ଗାଡ଼ି, ନୂଆ ମଡ଼େଲର ଗାଡ଼ି ବନା ହେଇଛି। ମାର୍କେଟରେ ଲଞ୍ଚ କଲା ପରେ ଲୋକମାନଙ୍କୁ ବି ଗୋଟେ କିଛି ଗୋଟେ ପ୍ରଫିଟ୍ ମିଳେ, ଯେଉଁ ରେଟ୍ରେ ତେଲ ରେଟ୍ ବଢ଼ୁଛି ସେଇ ହିସାବରେ ସୋଲାର ସିଷ୍ଟମରେ ଥରେ ଚାର୍ଜ କଲେ 300-350 କିଲୋମିଟର ଚାଲିବ, ମାନେ ଲୋକଙ୍କ ବି ବହୁତ କିଛି ସେଫ୍ ହେବ। ଆମେ ମୁନା ଭାଇର ଯେଉଁ ଗାଡ଼ିଟା ବନେଇଛନ୍ତି ଆମେ ଦେଖିକି ବହୁତ ଖୁସି ହେନୁ, ବହୁତ ଭଲ ଚାଲୁଛି, କଣ୍ଡିସନ ଭଲ ଅଛି, ସବୁଆଡ଼େ ବୁଲିଲା ପରେ ସବୁଆଡ଼େ ପ୍ରଚାର ମୁନା ବାବୁ କରିବେ। ବିନା ଖର୍ଚ୍ଚରେ ଦୌଡ଼ୁଥିବା ଏହି ଗାଡ଼ି ବଜାରକୁ ଆସିଲେ ପରିବେଶ ଉନ୍ନତି ସାଙ୍ଗକୁ ସବୁ ବର୍ଗର ବ୍ୟବହାରକାରୀଙ୍କ ପକେଟକୁ ସୁହାଇବ। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।